ପାଢ଼ୀ ମୁଁ କନଭେନର ହେଇଛି ଆମର ଓଷାର 56ତମ ବାର୍ଷିକ ସମ୍ମିଳନୀ ଯେଉଁଟାକି ଡାଲାସ ଟେକ୍ସାସରେ ହେବ ଆମର ଆମେରିକାରେ ପ୍ରବାସୀ ଓଡ଼ିଆ ଏବାଉଟ 25,000 ଖଣ୍ଡେ ରହିଛନ୍ତି 2000 ଲାଇଫ୍ ମେମ୍ବର ଆମର ଓଡ଼ିଆ ସୋସାଇଟିର ଲାଇଫ୍ ମେମ୍ବର 1969 ମସିହାରେ ଏଇ ସୋସାଇଟିଟା ଏଷ୍ଟାବ୍ଲିସ୍ ହେଇଥିଲା ଭାରତବର୍ଷ ବାହାରେ ଏଇଟା ହେଉଛି ସବୁଠୁ ବଡ଼ ଓଡ଼ିଆଙ୍କର ଗୋଟେ ସମ୍ମିଳନୀ ହୁଏ ପ୍ରତିବର୍ଷ 56 ଥର ଏଇ ଆସିଲା ତ ଏଥର ଆମେ ଚେଷ୍ଟା କରୁଛୁ ଏଇଟା ଟିକିଏ ବଡ଼ ଧରଣର କରିବା ପାଇଁ ଯେଉଁଟା ଡାଲାସ ଟେକ୍ସାସରେ ହେବ ଆମେ ମୋ ସାଙ୍ଗରେ ଆମର 2-3 ଜଣ ବନ୍ଧୁ ଆସିଛନ୍ତି ଯେଉଁମାନେ ପାଷ୍ଟ ପ୍ରେସିଡ଼େଣ୍ଟ ପାଷ୍ଟ କନଭେନର ଥିଲେ ଓଡ଼ିଶା ସୋସାଇଟିର ଆଉ ମୁଁ ବି ଓଡ଼ିଶା ସୋସାଇଟିର ପ୍ରେସିଡ଼େଣ୍ଟ ଥିଲି 2013-2015 ଏଥର ଆମେ ଆସିକି ଚେଷ୍ଟା କରିଛୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ଯେଉଁ ହୁଏ ଆମେ ଗୋଟିଏ ଦିନ ସେଇଟାକୁ ଡେଡିକେଟ୍ କରିବୁ ଯେଉଁଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଆମେରିକାର ଯେଉଁ ଏଣ୍ଟରପ୍ରିନର ଆଉ ଏଠିକାର ଯେଉଁ ଓଡ଼ିଆ ଏଣ୍ଟରପ୍ରିନର ସେ ସମସ୍ତଙ୍କୁ ଏକାଠି କରାଇକିରି 3ଟା ଗ୍ରୁପକୁ ନେଇ ଗୋଟିଏ ଦିନ ଆମେ ଗୋଟେ ବିଜନେସ୍ ସିମ୍ପୋଜିୟମ ଆମେ ତାକୁ କହୁଛୁ ଏଣ୍ଟରପ୍ରିନର୍ସ କନକ୍ଲେଭ ସେଇଟା ସେ ସମ୍ମିଳନୀର ଗୋଟେ ଦିନ ହେବ ଆଉ 2 ଦିନ ଆମର କଲଚରାଲ ପ୍ରୋଗ୍ରାମ ହୁଏ ଯେଉଁଥିରେ କି 2000 ଯେଉଁ ଓଡ଼ିଆମାନେ ଆସନ୍ତି ଆମର ଆମ ପିଲାମାନେ ପରଫର୍ମ କରିବେ ଏଠିକାର ରେପୁଟେଡ୍ ସିଙ୍ଗର ଆମେ ଚେଷ୍ଟା କରୁଛୁ ସବୁ ରେପୁଟେଡ୍ ଯେଉଁମାନେ ପରଫର୍ମର ସେମାନଙ୍କୁ ନେବୁ ଆଉ ଆମେ କାଲି ଫର୍ଚୁନେଟଲି ୱି କୁଡ୍ ମିଟ୍ ୱିଥ୍ ଆୱାର ଚିଫ୍ ମିନିଷ୍ଟର ଚିଫ୍ ମିନିଷ୍ଟର ଆମ ଅନରେବୁଲ ସିଏମ୍ ମିଷ୍ଟର ମୋହନ ଚରଣ ମାଝୀ ସିଏ ବି ବହୁତ ପଜିଟିଭ ଇଣ୍ଡିକେସନ ଦେଇଛନ୍ତି ଯଦିଓ ଏତେ ଜଲ୍ଦି ସେ କମିଟମେଣ୍ଟ ଦେଇପାରିବେନି କିନ୍ତୁ ଆମେ ଯାହା ଦେଖିଲୁ ଯେ ହି ଇଜ୍ ଅଲସୋ ଇଣ୍ଟରେଷ୍ଟେଡ୍ ଟୁ କମ୍ ଆଜ୍ ଆୱର ଚିଫ୍ ଗେଷ୍ଟ ଆଉ ତାଙ୍କୁ ଆମେ ବହୁତ ଅନୁରୋଧ କରିକି ଆସିଛୁ ତା ସହିତ ଆମେ ଅନ୍ୟ ଡିପାର୍ଟମେଣ୍ଟ ଆପଣଙ୍କର କଲଚରାଲ ଡିପାର୍ଟମେଣ୍ଟ ହେଲା ଟେକ୍ସଟାଇଲ ଡିପାର୍ଟମେଣ୍ଟ ଟୁରିଜିମ୍ ସବୁ ଡିପାର୍ଟମେଣ୍ଟର ସେକ୍ରେଟେରୀମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆମମାନେ ଆସନ୍ତୁ ସେଠି ଗୋଟେ ଏତେ ବଡ଼ ଓଡ଼ିଆ ସମ୍ମିଳନୀ ହେଉଛି ସେଥିରେ ସେମାନେ ଆମ ସାଙ୍ଗରେ ପାର୍ଟିସିପେଟ୍ କରନ୍ତୁ ଆଉ ସମସ୍ତେ ଆମେ ଗୋଟେ ସେଲିବ୍ରେଟ୍ କରିବା ଟୁଗେଦର।